ରଜ। ରଜ ସଂକ୍ରାନ୍ତିରେ ବିଶେଷ ମହତ୍ତ୍ୱ ରଖୁଛି କେନ୍ଦୁଝରର ସ୍ୱତନ୍ତ୍ର ପର୍ଯ୍ୟଟନ କ୍ଷେତ୍ର ସୀତାବିଞ୍ଜ। ସୀତା ଠାକୁରାଣୀଙ୍କ ପାଇଁ ଚତୁର୍ଥ ଶତାବ୍ଦୀର ଏହି କିମ୍ବଦନ୍ତୀ ପୀଠର ନାଁ ସୀତାବିଞ୍ଜ ରହିଥିବା କୁହାଯାଉଛି। ରଜ ସଂକ୍ରାନ୍ତି ପାଇଁ 3 ଦିନ ଧରି ଲୋକାରଣ୍ୟ ହୋଇପଡ଼ିଛି ଏହି ପୀଠ। ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। କେନ୍ଦୁଝର ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତରେ ରହିଛି ଐତିହାସିକ ସୀତାବିଞ୍ଜ ପୀଠ। ପ୍ରାକୃତିକ ପରିବେଶ ମଧ୍ୟରେ ଶୋଭା ପାଉଛି ଏହି ପୌରାଣିକ ପୀଠ। କିମ୍ବଦନ୍ତୀ କହେ, ତ୍ରେତୟା ଯୁଗରେ ମାତା ସୀତା ଏଠାରେ ବାଲ୍ମୀକି ଆଶ୍ରମରେ ରହି ଲବକୁଶଙ୍କୁ ଜନ୍ମ ଦେଇଥିଲେ। ତେଣୁ ରଜ ସଂକ୍ରାନ୍ତିରେ ମାତା ସୀତାଙ୍କ ଦର୍ଶନ ଲାଭ କଲେ ଅପୁତ୍ରିକକୁ ପୁତ୍ର ଲାଭ ହେଉଥିବା ବିଶ୍ୱାସ ରହିଛି। ଏଇଠି ସୀତାବିନି ଲବକୁଶ ଜନ୍ମ ହେଇଥିଲେ, ତାଙ୍କ ପାଇଁ ପ୍ରସିଦ୍ଧ। ଏଠି ରଜ 3 ଦିନ ବହୁତ ଅଧିକ ଭିଡ଼ ହୁଏ, ଆଉ ଯାହାର ପୁଅ ଝିଅ ନଥିବ ତା ମାନସିକ ରଖିଲେ ପୁଅ ଝିଅ ହୁଏ। ଏଇଟା ମୁଁ ଖାଲି ଶୁଣିଥିଲି କି ଖାଲି ପୌରାଣିକ କିଛି ଜିନିଷ ଅଛି ବୋଲି, ଆଜି ଆସିକି ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ଦର୍ଶନ କଲି ମାଆଙ୍କୁ। ବିରାଟ ପଥର ଗୁମ୍ଫାରେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ରହିଛି ବୋଲି ବହୁ ଐତିହାସିକ ଓ ଗବେଷକ ମତ ଦିଅନ୍ତି। ଏଠାରେ ଗୁମ୍ଫା ସଦୃଶ ଭଣ୍ଡାର ଗୃହ ମଧ୍ୟ ରହିଛି। ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ 2ଟି ପଥର ଭଣ୍ଡାର ଘରର କବାଟ ବୋଲି ଜନଶ୍ରୁତି ରହିଛି। ରଜରେ ଏସବୁକୁ ଦେଖିବାକୁ ଭିଡ଼ ଲାଗିଥାଏ ଏଠି। ରାବଣ ଛାୟା ଦେଖିଲୁ, ଆଉ ବହୁତ ଭଲ ଲାଗୁଛି ଏଠି ଆସିକି। ଇତିହାସ ଯୋଉଟା ପଢୁଛୁ ସେଇଟା ନିଜ ଆଖିରେ ଦେଖୁଛୁ, ସେ ଶିଳାଲିପି ସବୁ ଦେଖୁଛୁ। ଲୋକାଲ ପୋଲିସ ଆଉ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଏଠି ରଖାଯାଇଛି। ଚଳିତ ବର୍ଷ ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ସୀତାବିଞ୍ଜ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳାରେ ଦର୍ଶନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।